ନମସ୍କାର। ବ୍ୟସ୍ତବହୁଳ ଜୀବନଶୈଳୀରେ ଅଣନିଶ୍ୱାସୀ ହୋଇ ସାଧନା ସାଉଁଟିବାରେ ଆଜି ଆମେ ନିଜକୁ ହଜେଇ ଦେଇଛେ। ଏବେ କିନ୍ତୁ ସମୟ ଆସିଛି ଆମମାନଙ୍କ ପାଇଁ, କ୍ଷଣକ ପାଇଁ ସ୍ଥିର ହେଇ ନିଜେ ସହ ଟିକିଏ କଥା ହେବା ଆଉ ଜାଣିବାକୁ ଚେଷ୍ଟା କରିବା ଆମ ଭିତରେ ଥିବା ମୁଁ କିଏ, ମୁଁଟି କିଏ, ମୋର ପରିଚୟ କ'ଣ। ମୁଁ ଏକ ଶାନ୍ତ, ସରଳ, ଶୁଦ୍ଧ, ପବିତ୍ର ଆତ୍ମା। ଏ ଶରୀରରେ ଥିବା ଭ୍ରୁକୁଟିର ମଧ୍ୟଭାଗରେ ମୋର ବାସସ୍ଥାନ। ଏ ସମ୍ପୂର୍ଣ୍ଣ ଶରୀର ମୋ ଦ୍ୱାରା ପରିଚାଳିତ। ମୁଁ ଆତ୍ମା, ପରମାତ୍ମାଙ୍କର ଯୋଗ୍ୟ ସନ୍ତାନ। ପବିତ୍ରତା, ଜ୍ଞାନ, ସୁଖ, ଶାନ୍ତି, ଶକ୍ତି, ପ୍ରେମ ଆଉ ଆନନ୍ଦ, ଇଏ ମୋର 7ଟି ଗୁଣ। ମୋ ଆତ୍ମା ସର୍ବଶକ୍ତିମାନ। ପ୍ରତି ମୁହୂର୍ତ୍ତରେ ପରମାତ୍ମାଙ୍କର ଛତ୍ରଛାୟାରେ ମୁଁ ପରିଚାଳିତ। ଯାହା ସବୁ ଘଟଣା ବା ଦୁର୍ଘଟଣା ସବୁ ତାଙ୍କରି ଇଚ୍ଛା। ପରିସ୍ଥିତି ମାନେ ପରର ସ୍ଥିତି। ପରର ସ୍ଥିତି ପାଇଁ ମୋ ସ୍ଥିତିକୁ ମୁଁ କେବେ ବି ବିଚଳିତ ହେବାକୁ ଦେବିନି। ପୃଥିବୀ ରଙ୍ଗମଞ୍ଚରେ ସବୁକିଛି ଡ୍ରାମା। ମୁଁ ଏକ କଳାକାର ମାତ୍ର, ଯାହାର ନିର୍ଦ୍ଦେଶକ ସ୍ୱୟଂ ପରମେଶ୍ୱର, ପରମ ପିତା, ପରମାତ୍ମା। ଆଉ ଏ ଡ୍ରାମା ହେଉଛି କଲ୍ୟାଣକାରୀ। ଏବେ ଏ ଶରୀରକୁ ଛାଡ଼ି ମୁଁ ପରମଧାମ ନିବାସୀ ପରମେଶ୍ୱରଙ୍କ ପାଖକୁ ଅଗ୍ରସର ହେଉଛି। ଧୀରେ ଧୀରେ ମୁଁ ପୃଥିବୀର ଉପର ଭାଗରେ ପହଞ୍ଚୁଛି। ମୁଁ ବହୁତ ଶୀତଳତା ଅନୁଭବ କରୁଛି। ମୁଁ ସମ୍ପୂର୍ଣ୍ଣ ରୂପେ ସ୍ଥିର ନିଶ୍ଚିତ। ମୋ ଆତ୍ମା ଅମର, ଅଜର, ଅବିନାଶୀ। ପରମାତ୍ମାଙ୍କର ଉର୍ଜା ମୋ ମାଧ୍ୟମରେ ମୋ ଶରୀର ଭିତରକୁ ପ୍ରବେଶ କରୁଛି। ମୁଁ ଏବେ କୋମଳତା, ଶୀତଳତାକୁ ଖୁବ୍ ସୁନ୍ଦର ଭାବରେ ଅନୁଭବ କରୁଛି। ସତରେ ଏ ବିଶ୍ୱ ବ୍ରହ୍ମାଣ୍ଡ କେତେ ବିଚିତ୍ର। ଧୀରେ ଧୀରେ ମୋ ପରମାତ୍ମାଙ୍କର ସାନ୍ନିଧ୍ୟକୁ ଉପଲବ୍ଧି କରୁଛି। ପରମାତ୍ମାଙ୍କର ଉର୍ଜା ସମ୍ପୂର୍ଣ୍ଣ ମୋ ଭିତରେ ପ୍ରବେଶ କରୁଛି। କେତେ ଶାନ୍ତି। ମୁଁ ଏବେ ପରମଧାମରେ ପ୍ରବେଶ କରିସାରିଛି। ପରମେଶ୍ୱର
ଏକ ଜ୍ୟୋତିର୍ବିନ୍ଦୁ ଯାହାଙ୍କ ମଧ୍ୟରେ ମଲିନ ହେଇଯାଉଛି।